ମୁଁ ରାଜେନ୍ଦ୍ର ଆପଣଙ୍କୁ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଭାଇମାନେ। ଆପଣ ଏମିତି ଯଦି ସବୁବେଳେ ମୋତେ ସାହାଯ୍ୟ କରିବେ ଆହୁରି ସପୋର୍ଟ କରିବେ ବୋଲେ ମୁଁ ଆଗକୁ ବହୁତ ଆଗକୁ ଯିବି। ଦେଖିପାରୁଥିବେ ଆମ ଏରିଆରେ ଗୋଟେ ଏମିତି ବି ଗାଁ ଅଛି ଚମ୍ପାନଗର ବୋଲିକିରି। ସେ ଭିତରେ ଭାଇ ନେଟୱାର୍କ ହିଁ ନାହିଁ। ଏଇ ଜାଗାରେ ଟୋଟାଲି ନେଟୱାର୍କ ହିଁ ନାହିଁ। ଆମେ ସେ ଜାଗାକୁ କଲେକ୍ସନ୍ ପାଇଁ ଆସିଛେ। ଦେଖିପାରୁଥିବେ ଆପଣମାନେ ଏଇ ଛୋଟ ଛୁଆକୁ ସକାଳଠୁ ପୁରା ମନ ଦୁଃଖରେ ଅଛି। ସେ ସକାଳେ କୁଆଡ଼େ ପୁଣି 5 ଟଙ୍କା ନା 10 ଟଙ୍କା ହଜି ଦେଇଛି। ସେ ଜାଗାରେ ସେ ପୁରା ଟେନସନ୍ ଆଉ କୁହନାନି ଭାଇ। ସେ ସକାଳଠୁ ନା ଭାତ ଖାଉଛି ନା କ'ଣ କହିଲେ ସେ ଶୁଣୁଛି, ଖାଲି ମନ ଦୁଃଖରେ ଆକା ହେଉଛି ସିଏ ହେଲା। ଦେଖା ହେବ ଭାଇ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।